ଲାଗୁଛି ନା ଏଇ ଜାଗାଟା ସୁନ୍ଦର ଏବଂ ଐତିହାସିକ? ଲାଗିବନି ବା କେମିତି? ଏଠାର ପ୍ରତିଟି କୋଣ ଅନୁକୋଣରୁ ଇତିହାସର ବାସ୍ନା ଆସେ। ବେଳେବେଳେ ଆମ ମନ ଖୋଜେ ଯେ କେବେ ଏପରି ଜାଗାକୁ ନିଜେ ଏକା ଯାଇ ନିଜ ପାଇଁ କିଛି ସମୟ ବାହାର କରି ମନକୁ ଶାନ୍ତ କରିବା। ସେଇ ଭାବନା ନେଇ ନିଜେ ମୁଁ ବାହାରି ଯାଇଥିଲି ଅରାଗଡ଼ର ଏଇ ଐତିହାସିକ ବୌଦ୍ଧ ପୀଠକୁ। ଜାଣିନଥିଲି ଏହାର ଇତିହାସ କ'ଣ, ଜାଣିନଥିଲି ଏ ଜାଗାର ଇତିହାସ କେତେ ପୁରୁଣା। ମନରେ କିଛି ଆଶା ଓ ପ୍ରଶ୍ନ ନେଇ ଚାଲି ଆସିଥିଲି ଏଇ ଜାଗାକୁ। ଏଠି ପହଞ୍ଚିବା ପରେ ପାହାଚ ପରେ ପାହାଚ ଚଢ଼ି ଆସିଥିଲା ବେଳେ ଉତ୍ସାହ ଭରି ଆସିଥିଲା। ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ଏବଂ ଏହି ଜାଗାର ଶୀତଳତା ମନକୁ ଶାନ୍ତ କରି ନେଇଥିଲା। କିନ୍ତୁ କିଛି ସମୟ ଉପରକୁ ଚଢ଼ିବା ପରେ ମନରେ ଭୟ ଆସିଥିଲା। ଉଙ୍କି ମାରିଥିଲା ପ୍ରଶ୍ନ ଯେ ମୁଁ ଏକା ଆସି କିଛି ଭୁଲ କରିନି ତ? କିନ୍ତୁ ମନରେ ଉତ୍ସାହ ପୁଣି ଥରେ ଆଣି ଦେଇଥିଲା ସେ ସାହସ ଏବଂ ବଢ଼ି ଚାଲିଗଲା ମୋ ପାଦ। ଉପରକୁ ଚଢ଼ି ପହଞ୍ଚିବା ପରେ ଦେଖିବାକୁ ମିଳିଥିଲା ଏହି ଗୋଲାକୃତିର ବୌଦ୍ଧ ଧର୍ମ ସମ୍ପର୍କିତ ଜାଗାଟିଏ। ଏଠାରୁ ପୁରା ଜଟଣୀ ଓ ଜଟଣୀକୁ ଘେରି ରହିଥିବା ସମ୍ପୂର୍ଣ୍ଣ ଜଙ୍ଗଲ, ପାହାଡ଼ ଓ ସବୁଜିମା ଦେଖାଯାଉଥିଲା। ଏହି ଜାଗାର ପାର୍ଶ୍ୱରେ ଥିଲା ଏକ ଛୋଟ ରାସ୍ତା। ଜଣାନଥିଲା ରାସ୍ତା ଆଗକୁ ଗଲେ ସେଠି ଦେଖିବାକୁ କ'ଣ ମିଳିବ। କିନ୍ତୁ ସେଠି ପହଞ୍ଚିଲା ପରେ ଯାହା ଦେଖିଲି, କିଛି ସମୟ ପାଇଁ ସ୍ତବ୍ଧ ହୋଇଗଲି। ଜଣାନଥିଲା ଏହି ଜାଗାର ଇତିହାସ ବିଷୟରେ, କିନ୍ତୁ କେଜାଣି କେମିତି ଗର୍ବ ଆସିଥିଲା ମନରେ ଆମ ଇତିହାସକୁ ନେଇକି। ଚାରିପାର୍ଶ୍ୱରେ ଥିବା ବନରାଜି ଏତେ ଘଞ୍ଚ ଥିଲା ଯେ ଏକା ରହିବା କିଛି ସମୟ ପାଇଁ ମୋ ମନରେ ଭୟ ଆଣିଦେଇଥିଲା ଏବଂ ମୁଁ ନିର୍ଣ୍ଣୟ କରିଲି ଯେ ଏବେ ଫେରିଯିବା ଉଚିତ। ବୋଧହୁଏ ଭଗବାନଙ୍କର ଇଚ୍ଛା ନଥିଲା ମୁଁ ମୋ ମନରେ ଭୟ ନେଇ ଓ ସମ୍ପୂର୍ଣ୍ଣ ଭାବେ ଏହି ଜାଗା ବିଷୟରେ ନ ଜାଣି ନ ଯାଏ। ସେଥିପାଇଁ ସେ ବୋଧେ ଦେବଦୂତ ପରି ପଠାଇଥିଲେ ଜଣେ ବନ୍ଧୁଙ୍କୁ। ତାଙ୍କ ନାଁ ଥିଲା ଭୁଚୁଂ। ତାଙ୍କ ସହ ମିଶିଲା ପରେ ମନ ପୁଣି ଥରେ ବଳିଥିଲା। ଇଚ୍ଛା ହେଲା ପୁଣି ଆଉ ଥରେ ଯିବା ପାଇଁ। ଜାଣିନଥିଲି ଏ ଜାଗାର ଇତିହାସ ଏତେ ପୁରୁଣା ଏବଂ ଏତେ ଗଭୀର ହୋଇପାରିବ। ସାନଜାଙ୍ଗ ଜଣେ ବୁଦ୍ଧିଷ୍ଟ ମଙ୍କ୍ ଥିଲେ। ତାଙ୍କର ଇତିହାସ ସମସ୍ତ ବୌଦ୍ଧ ଧର୍ମ ଲୋକଙ୍କୁ ଜଣାଥିବ। ସେ ଥିଲେ ଜଣେ ଭ୍ରମଣକାରୀ ଏବଂ ସେ ତାଙ୍କର ଜ୍ଞାନ ଆହରଣ ନାଳନ୍ଦା ବିଶ୍ୱବିଦ୍ୟାଳୟରୁ କରିଥିଲେ। ଭାରତର କୋଣ ଅନୁକୋଣକୁ ଯାଇ ସେ ବୌଦ୍ଧ ଧର୍ମର ପ୍ରଚାର କରିଥିଲେ। ସେ ଭ୍ରମଣ କରିଥିବା ଜାଗାମାନଙ୍କ ମଧ୍ୟରୁ ଅରାଗଡ଼ ଅନ୍ୟତମ। डायलेक्टिस है ना? हाँ, बुद्धिस्ट डायलेक्टिस का फाउंडर ये है। ये यहाँ पे जो रहा है वो है। ବନ୍ଧୁ ଭୁଚୁଙ୍କ ଠାରୁ ଜାଣିବା ପାଇଁ ମୁଁ ପାଇଥିଲି ଯେ ସାନଜାଙ୍ଗ ଅରାଗଡ଼ ଠାରୁ ପୁଷ୍ପଗିରିର ସମ୍ପୂର୍ଣ୍ଣ ଭ୍ରମଣ ପୁରା କରିଥିଲେ। ଦେଖାଯାଏ ଯେ ଦୟା ନଦୀ କୂଳରେ ଗଢ଼ି ଉଠିଥିଲା ଏହି ବୌଦ୍ଧ ଧର୍ମର ପ୍ରଚାର। ଏପରିକି ଅରାଗଡ଼ର ଏହି ପାହାଡ଼ ମଧ୍ୟ ଦୟା ନଦୀର କୂଳରେ। ଏହି ମନ୍ଦିର ଚାରିପାର୍ଶ୍ୱରେ ନାଗକନ୍ୟାଙ୍କର ପ୍ରତିମୂର୍ତ୍ତି ଅଛି ଏବଂ ମନ୍ଦିର ପଛରେ ଏକ କୁଣ୍ଡ ଅଛି ଏବଂ ମନ୍ଦିର ପାଖରେ ଥିବା ବରଗଛ ମୂଳରେ ଭାଙ୍ଗି ଯାଇଥିବା ବୁଦ୍ଧଙ୍କର ମୂର୍ତ୍ତି। କୁହାଯାଏ ଯେ ମନ୍ଦିରର 2ଟି କୋଠରୀ ଅଛି। ଉପର କୋଠରୀରେ ପୂର୍ବକାଳରେ ପ୍ରାର୍ଥନା ଓ ଯୋଗ କରାଯାଏ ଏବଂ ତଳେ ଥିବା କୋଠରୀରେ ବିଶ୍ରାମ। ଭୁଚୁଙ୍କ ସହିତ ଆସିଥିବା ଏହି ମହିଳାମାନେ ତାଙ୍କ ସଂସ୍କୃତି ଏବଂ ପରମ୍ପରା ନିଜ ଭିତରେ ପୁରା ସମାହିତ କରିଥିଲେ। ସେମାନଙ୍କର ପ୍ରାର୍ଥନା ଏବଂ ତାଙ୍କର ସଂସ୍କୃତି ସହିତ ଥିଲା ଏକ ନିବିଡ଼ ସମ୍ପର୍କ। ଏସବୁ ପରେ ସେଠୁ ଫେରିଲା ବେଳେ ପାହାଡ଼ ତଳେ ଥିବା ଦୋକାନୀ ଭାଇଙ୍କ ଠାରୁ ଜାଣିବା ପାଇଁ ମିଳିଥିଲା ଯେ ଏ ଗାଁରେ 1954 ମସିହାରେ ମାଟି ତଳୁ ବୁଦ୍ଧ ଏବଂ ବୁଦ୍ଧଙ୍କର ଅନ୍ୟ 3 ଅବତାରର ମୂର୍ତ୍ତି ମିଳିଥିଲା, ଯାହା ଏବେ ହରିପୁର ଗ୍ରାମରେ ଏକ ମନ୍ଦିରରେ ପୂଜା କରାଯାଉଅଛି। ଫେରିଲା ବେଳେ ସେହି ଗାଁ ଦେଇ ଆସିଥିଲି ଆଉ ଦର୍ଶନ କରିଥିଲି ଭଗବାନ ବୁଦ୍ଧ ଏବଂ ତାଙ୍କର ଅନ୍ୟ 3 ଅବତାରର ମୂର୍ତ୍ତି। ଆଶା କରେ ସରକାରଙ୍କର ଆଗାମୀ ପଦକ୍ଷେପରେ ପୁଣି ଥରେ ଏହି ଜାଗା ତାର ପୁରାତନ ଇତିହାସକୁ ନିଜ ମଧ୍ୟରେ ଧରି ଗଢ଼ି ଉଠିବ। ଦେଖା ହେବା ଆଉ ଏକ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ। ସେ ମାଟି ବାଗିରେ ଜଣେ ହାଣିବ, ଜଣେ ନଦିବ ଆଉ ଜଣେ ନେଇକି ଫୋପାଡ଼ିବ। ମାଟି ଭିତରୁ